ଆଉ ଉଦୟଗିରିରେ ଶିବ ଓ ପାର୍ବତୀଙ୍କ ବାହାଘର ବହୁ ଧୁମଧାମରେ ପାଳନ ହୋଇଯାଇଛି। ଗଜପତି ଜିଲ୍ଲା ଉଦୟଗିରି ସହରରେ ଥିବା ଶୈବ ପୀଠରେ ଉତ୍ସବ ମୁଖର ହୋଇଉଠିଥିଲା। ସହରର ଉଦୟଗିରି ମନ୍ଦିର ପରିସରଠାରେ ଶୀତଳ ଷଷ୍ଠୀ ଅବସରରେ ପାର୍ବତୀ ଏବଂ ମହାଦେବ ଶିବଙ୍କ ବିବାହ ଉତ୍ସବ ମହା ଆଡମ୍ବରରେ ଗୁରୁବାର ଓ ଶୁକ୍ରବାର 2 ଦିନ ଧରି ପାଳନ ହେଉଥିଲା। ମନ୍ଦିର କମିଟି ତଥା ଗ୍ରାମବାସୀଙ୍କ ପକ୍ଷରୁ ମନ୍ଦିରର ଚତୁଃପାର୍ଶ୍ୱକୁ ସୁନ୍ଦର ତୋରଣ, ଲିଚୁ ମାଳା ଓ ଫୁଲରେ ସଜାଯାଇଥିଲା। ମନ୍ଦିର ପରିସରରେ ନାମ କୀର୍ତ୍ତନ ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମନ୍ଦିରର ବର ପିତା କୈବଲ୍ୟ ବେହେରା ଏବଂ କନ୍ୟା ପିତା ସୁରେଶ ପାଇକ ଉପସ୍ଥିତ ରହି ବୈଦିକ ରୀତିନୀତିରେ ଗୁରୁବାର ସକାଳେ ଦେବ ଦମ୍ପତିଙ୍କ ନିର୍ବନ୍ଧ, ଗୁଆ ଅନୁକୂଳ, ନିମନ୍ତ୍ରଣ, ବାଟବରଣ, ବିବାହ, ହାତଗଣ୍ଠି, କଉଡ଼ି ଖେଳ ସାଙ୍ଗକୁ ଦେବୀ ଶୀତଳାଇବା କାର୍ଯ୍ୟ ନୀତି ଅନୁସାରେ ପାଳନ ହୋଇଥିଲା। ଶିବ ବିବାହ ଉତ୍ସବରେ ବୟକନ୍ୟା ପକ୍ଷରୁ ବେଦୀରେ ବାହାଘର ବନ୍ଧନ ସାଙ୍ଗକୁ ନୂତନ ବସ୍ତ୍ର ଅଦଳ ବଦଳ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। ଗୁରୁବାର ଦିନ ସକାଳୁ ମହାଦେବଙ୍କ ମୃତ୍ୟୁଞ୍ଜୟ ମନ୍ତ୍ରରେ ଅଭିଷେକ କରାଯାଇଥିଲା। ଶୁକ୍ରବାର ସନ୍ଧ୍ୟାରେ ବର ପକ୍ଷରୁ ନଗର ପରିକ୍ରମା କରାଯାଇଥିଲା। ହସ୍ତଗଣ୍ଠି ସମୟରେ ଘଣ୍ଟା, ଢୋଲ, ମୃଦଙ୍ଗ, ଗିନି ଓ ହୁଳହୁଳି ଧ୍ୱନିରେ ମନ୍ଦିର ପରିସର ଉତ୍ସବ ମୁଖର ହୋଇପଡ଼ିଥିଲା। ଏହି ବିବାହକୁ ମୁଖ୍ୟ ପୁରୋହିତ ଗୌରଚନ୍ଦ୍ର ମିଶ୍ର, ମିହିର ଦାସ, ନିତେଇ ମିଶ୍ର, ବିଲିପି ଶତପଥୀ ଓ ରଞ୍ଜନ ମିଶ୍ର ବିବାହ ସମ୍ପନ୍ନ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଖବର ତରଙ୍ଗ।